ଖାସି ମାଂସ ଝୋଳ କିଛି ନିଆରା ଷ୍ଟାଇଲରେ, କିଛି ଅଲଗା ଷ୍ଟାଇଲ୍ ଆଜି ବନେଇବା। ତ ଚାଲନ୍ତୁ, ଆସନ୍ତୁ ଦେଖିବା ବନେଇବାର ପ୍ରଣାଳୀ କେମିତି କ'ଣ ରହିଛି। ମୁଁ ନେଇ ଆସିଛି ଅଧ କେଜି ଖାସି ମାଂସ, ଫ୍ରେଶ୍ ମାଂସ, ପୁରା ଖାସି ମାଂସ। ଇଏ ଦେଖନ୍ତୁ, ଅଧ କେଜି ଖାସି ମାଂସ, ଅଳ୍ପ ଟିକେ ତା ସାଙ୍ଗରେ ଚର୍ବି ମିଶା ହେଇକି ଆସିଛି। ଆଉ ଇଏ ହେଲା ପିଆଜକୁ କାଟିକି ତାକୁ ତେଲରେ ଭାଜିକି ରଖାହେଇଛି। ତା ସାଙ୍ଗକୁ ଅଛି କଞ୍ଚା ଲଙ୍କା ଆଉ ରସୁଣ। ତ ଚାଲନ୍ତୁ, ଏଇସବୁ ମସଲା ଦେଇକି ଆମର ରେଡ଼ି ହେବ ମଟନ୍। ତ ଚାଲନ୍ତୁ, ଏବେ ମଟନ୍ ତିଆରି କରିବାକୁ ଷ୍ଟାର୍ଟ କରିବା। ଏସବୁ ହେଲା ମସଲା ରେଡ଼ି ହେଇକି ରହିଛି, ଖାସି ମାଂସ ରେଡ଼ି ହେଇକି ରହିଛି। ଏପଟେ ଆମେ ଏବେ ବସେଇବା ପ୍ରେସର୍ କୁକର୍। ଏପଟେ ଆମେ ନେଇଯିବା ଶୁଖିଲା ମସଲା, ଯେଉଁଥିରେ ଆପଣଙ୍କ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ପଡ଼ିକି ରହିଛି। ଏଠି ତେଲ ବସିଛି ପ୍ରେସର୍ କୁକର୍ରେ। ତ ବର୍ତ୍ତମାନ ଆମେ ସେ ଶୁଖିଲା ମସଲା ତକ ଢାଳିଦେବା ତେଲରେ। ଢାଳି ଦେଇକି ତାକୁ ଏବେ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଆମେ ଯେଉଁ ଖାସି ମାଂସର ଚର୍ବି ଆଣିଥିଲେ, ଚର୍ବି ତକ ଆକୁ ପକାଇବା। କାହିଁକିନା ଚର୍ବିଟା ପକାଇଲେ ଚର୍ବିର ଯେଉଁ ସ୍ମେଲ୍ ଆସିବ, ସେଇଟାକୁ ଖାସି ମାଂସ ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦେବ। ତ ଚର୍ବିକୁ ନେଇ ଆସିବା। ବର୍ତ୍ତମାନ ଚର୍ବି ପକାଇବା। ଖାସି ମାଂସର ଚର୍ବି ଅଳ୍ପ ଟିକେ ଆଗେ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଆସିଗଲା ଖାସି ମାଂସର ଚର୍ବି। ଏବେ ପଡ଼ୁଛି ଚର୍ବି। ଚର୍ବି ପଡ଼ିଗଲା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଚାରିପଟ ଯାକ ବୁଲେଇବାକୁ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଆମେ ଖାସି ମାଂସ ବି ପକାଇବା। ଟିକେ ଭଲ ଭାବେ ଫ୍ରାଏ କରିନେବେ। ଫ୍ରାଏ ହେଇଗଲା। ତ ଏବେ ଆମେ ଖାସି ମାଂସ ବି ପକାଇବା ପ୍ରେସରରେ। ଖାସି ମାଂସ ପକାଇଦେବା ପ୍ରେସର୍ କୁକର୍ରେ। ଖାସି ମାଂସକୁ ପକାଇଦେଲେ ପ୍ରେସର୍ କୁକର୍ରେ, ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ତେଲ ସାଙ୍ଗରେ ତାକୁ ମିଶାଇକି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ମିଶିଗଲାଣି ଆମର ଏଠି ଖାସି ମାଂସ ଭଲ ଭାବରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା ଲୁଣକୁ। ଲୁଣ ମିଶାଇ ସାରିଲା ପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ପିଆଜ ଫ୍ରାଇ ଆଉ ରସୁଣ ଆଉ ଆମର କଞ୍ଚା ଲଙ୍କାକୁ ପେଷ୍ଟକୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏବେ ସେଇଥିରେ ମିଶାଇଦେବା। ଏ ଦେଖନ୍ତୁ, ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ମିଶାଇବେ। ଆଉ ଏଥିରେ ଶୁଖିଲା ମସଲା ଆମେ ନେଇଛୁ ହଳଦୀ, ଲଙ୍କାଗୁଣ୍ଡ, ଧନିଆ, ଅଳ୍ପ ମାତ୍ରାରେ ଜିରା ପାଉଡ଼ର। ତାକୁ ଦେଇକି ମିଶାଇ ନେବା ଭଲ ଭାବରେ। ଶୁଖିଲା ମସଲା ବି ପଡ଼ିଗଲା, ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ୟାକୁ ଏବେ ଆମେ ବନ୍ଦ କରିବା ପ୍ରେସର୍ କୁକର୍କୁ। ପ୍ରେସର୍ କୁକର୍ ବନ୍ଦ କରିକି 5ରୁ 6ଟା ସିଟି ଦେବେ, ଭଲ ଭାବରେ ମଟନ୍ ସିଝିବା ପାଇଁ। ଏ ଦେଖନ୍ତୁ, ମସଲା ସହିତ ପୁରା ମାଂସ ମିଶି ଯାଇଛି ଭଲ ଭାବରେ। ଯଦି ଆପଣଙ୍କର ଟିକେ ମସଲା କମ୍ ପଡ଼େ, ସେଥିରେ ଟିକେ ଅଳ୍ପ ଟିକେ ସେ ମସଲା ଧୁଆ ପାଣି ପକାଇଦେବେ। ଦେଖନ୍ତୁ, ଫୁଟୁଛି ପ୍ରେସର୍ କୁକର୍ରେ। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି 6ଟା ସିଟି ଦେବା। 5ରୁ 6ଟା ସିଟି ହେଇଗଲା ପରେ ସିଟିରୁ ଗ୍ୟାସ୍ ବାହାର କରିଦେବା ପ୍ରେସର୍ରୁ। ଏବେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା, ଯେଉଁଥିରେ ଆମେ ଦହି ଆଉ ମଟନ୍ ମସଲା ନେଇଛେ। ଦହି ମଟନ୍ ମସଲାକୁ ଭଲ ଭାବରେ ଫେଣ୍ଟି ନେବା, ଭଲ ଭାବରେ ମିଶାଇ ନେବା। ଆକ୍ଚୁଆଲି ଏହାର ଟେଷ୍ଟଟା ବଢ଼େଇବ ଏଇ ଦହି ଆଉ ମଟନ୍ ମସଲା। ଏଇଟା ହେଲା କିଛି ଅଲଗା। ଦେଖନ୍ତୁ, ମାଂସ ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଭଲ ଭାବରେ ସିଝି ଯାଇଛି। ମାଂସରୁ ଆଉ ହାଡ଼ ମଧ୍ୟ ଛାଡ଼ି ଯାଇଛି। ଦେଖନ୍ତୁ, ଏ ଦେଖନ୍ତୁ। ଏବେ ଆମେ ମାଂସକୁ ଗୋଟେ ଅଲଗା କଡ଼େଇରେ କାଢ଼ିକି ନେବା। ଏ ଦେଖନ୍ତୁ, କଢ଼େଇ ଗୋଟେ ସାଇଡ଼୍ରେ ବସିଛି। ଆମେ ମାଂସକୁ ଅଲଗା କରି ଗୋଟେ କଢ଼େଇରେ କାଢ଼ି ନେଲେ। ମାଂସ କାଢ଼ି ସାରିଲା ପରେ ଭଲ ଭାବେ ତାକୁ ମସଲା ତଳେ ଟିକେ ଲାଗିଥିବ, ସେ ମସଲା ତକ ବି କାଢ଼ିଦେବେ। ଏ ଦେଖନ୍ତୁ, ଆମର ମାଂସ ସବୁ ବାହାରି ଆସିଛି କଢ଼େଇକୁ। ତାକୁ ଅଳ୍ପ ଟିକେ ଫୁଟେଇକି ସେଇଥିରେ ଯେଉଁ ଆମେ ରେଡ଼ି କରି ରଖିଥିଲେ ଦହି ଆଉ ମଟନ୍ ମସଲା, ତାକୁ ୟା ଦେହରେ ମିଶାଇବା। ଇଏ ଆମର ଦହିକୁ ମଟନ୍ ମସଲା ପଡ଼ିଛି ୟାଥିରେ। ୟାକୁ ମିଶାଇ ଦେବା ମାଂସ ସହିତ। ତାକୁ ଭଲ ଭାବରେ ଫେଣ୍ଟି ନେବା। ୟାକୁ ମାଂସ ସହିତ ଭଲସେ ମିଶାଇ ଦେବା। ଦେଖନ୍ତୁ, ଇଏ ମାଂସ ସହିତ ଭଲ ଭାବରେ ଗଡ଼େଇ ମିଶାଇ ନେବା। ଏ ଦେଖନ୍ତୁ, ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ। ଫୁଟି ସାରିଲା ପରେ ଅଳ୍ପ ଟିକେ ତା ଉପରେ ଗରମ ମସଲା ହାଲକା ପକାଇଦେବା। ଏ ରେଡ଼ି ହେଇଗଲାଣି ମଟନ୍ କରି, କିଛି ନୂଆ ନୂଆ ଷ୍ଟାଇଲରେ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆଉ କେମିତି ହେଇଛି ଆମ ମଟନ୍, କିଛି ଅଲଗା ଷ୍ଟାଇଲର ମଟନ୍, କମେଣ୍ଟ କରି କହିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଖାଇବା ମଧ୍ୟ ରେଡ଼ି। ଆଜି ଆମେ ଖାଇବା ମଟନ୍ ସାଙ୍ଗରେ ଭାତ ଆଉ କାକୁଡ଼ି ପିଆଜ ସାଲାଡ଼। ରେଡ଼ି ହେଇଛି ଆମ ଲଞ୍ଚ। ଏ ଦେଖନ୍ତୁ, ଏହାକୁ ମଧ୍ୟ ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ। ତ ଆମେ ଖାଇବୁ ଭାତ, ଭାତ ସାଙ୍ଗରେ ଖାଇବୁ। ଇଏ ହେଲା ରଶ୍ମି ମ୍ୟାଡ଼ାମ୍, ବସିକି ମୋବାଇଲ ଦେଖୁଛନ୍ତି। ଖାଇବା ଆମର ରେଡ଼ି। ହାଇ କରିଦେଲେ ରଶ୍ମି ମ୍ୟାଡ଼ାମ୍। ତ ସାଙ୍ଗମାନେ, ଦେଖିଲେ ମଟନ୍ କେମିତି ତିଆରି ହେଲା। ଆପଣ ବି ଘରେ ବନାନ୍ତୁ ଆଉ ମଟନ୍ର ମଜା ନିଅନ୍ତୁ। ଇଏ ହେଲା ବରିସ୍ତା ମଟନ୍।